ଅଜିତକନ ପାତ୍ର। ମହାଦେବ ଆମ ଅଞ୍ଚଳର ଆଦିପୀଠ ଏବଂ ଦେବୀଙ୍କ ଅଞ୍ଚଳର ଦୀପାଞ୍ଚଳ 72 ମୌଜାର ଇଏ ହେଉଛନ୍ତି ଆରାଧ୍ୟ ପ୍ରତିଷ୍ଠିତ ଦେବତା। ତ ଓଡ଼ିଶାରେ ଯେଉଁ ଶଙ୍କରମଣି ଶବ୍ଦ ଖୁବ୍ ରେୟାର ଜାଗାରେ ଅଛି, ଯାହାକି ଏଠି ଶଙ୍କରମଣି ଅଛନ୍ତି। ଏବଂ ଇଏ କ୍ଷେତ୍ର ଏକ ଐତିହାସିକ କ୍ଷେତ୍ର। କେଉଁ ରାଜାରାଜା ଏ ମନ୍ଦିର କରିଥିଲେ ଦ୍ୱାଦଶ ଶତାବ୍ଦୀର କି ଏକାଦଶ ଶତାବ୍ଦୀର, ତା'ର ଇତିହାସ ନାହିଁ। ଓ ଏ ମନ୍ଦିର ବହୁ ଅଲୌକିକ କିମ୍ବଦନ୍ତୀ ବହନ କରିଥାଏ। ତେଣୁ ଏ ଜାଗାରେ ଲକ୍ଷ ଲକ୍ଷ ଲୋକ ଅତୀତରେ ଭଲ ହୋଇଥିବାର ନଜିର ରହିଛି। ଆଜି ମଧ୍ୟ କ୍ୟାନ୍ସର ରୋଗୀ ଭଲ ହୋଇଥିବାର ନଜିର ଅଛି। ଆଜି ମଧ୍ୟ ଲୋକ ଜୀବିତ ଅଛନ୍ତି, ସାପକଣ ଲୋକ ବଞ୍ଚିଥିବାର ଶହ ଶହ ନଜିର ଅଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଉନ୍ନତି ଆରମ୍ଭ ହୋଇଛି ଏବଂ ଉନ୍ନତି ଖୁବ୍ ଜୋର ଚାଲିବ। ଏବଂ ସ୍ଥାନୀୟ ବିଧାୟକଙ୍କର ସ୍ୱତନ୍ତ୍ର ଫୋକସ୍ ଅଛି ନିଆଳି ଅଞ୍ଚଳର ବା ନିଆଳି ନିର୍ବାଚନର ସମସ୍ତ ଦେବାଦେବୀ, ସମସ୍ତ ଐତିହାସିକ ପୀଠ, ସମସ୍ତ ଶୈବପୀଠର ଉନ୍ନତି ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ପ୍ରାଚୀର ପୁନରୁଦ୍ଧାରଠୁ ଆରମ୍ଭ କରିକି ନିଆଳି ଅଞ୍ଚଳ ଯେତେ ଶୈବପୀଠ ଥିଲା ସବୁ ଶୈବପୀଠ ପାଇଁ ପ୍ରାୟ 27 କୋଟି ସାଙ୍କସନ୍ ସରିଛି। ଏ ମନ୍ଦିର ପାଇଁ ମଧ୍ୟ ବିଧାୟକ ଯତ୍ନ ଚେଷ୍ଟା ଚଳାଇଛନ୍ତି ତାକୁ ଏକ ଟୁରିଜିମ୍ ପ୍ଲେସ୍ କରିବା ପାଇଁ। ଏବଂ ଏହା ସ୍ଥଳ ଆଗାମୀ ଦିନରେ ଏ ପୀଠର ଅନେକ ବିକାଶ ହେତୁ ହେବ। ଓ ବିଧାୟକଙ୍କର ଯେହେତୁ ସ୍ୱତନ୍ତ୍ର ଫୋକସ୍ ରହିଛି ଏବଂ କାର୍ଯ୍ୟ ଆରମ୍ଭ ହୋଇସାରିଛି, ତ ଆଗାମୀ ଦିନରେ ଏ ପୀଠର ରାଉଣ୍ଡ ୱାଲ୍ ହେଉ, ସେ ହେରିଟେଜ୍ ଗେଟ୍ ହେଉ, କି ସେ ପୋଖରୀ ହେଉ, କି ଭୋଗ ମଣ୍ଡପ ହେଉ, କଲ୍ୟାଣ ମଣ୍ଡପ, ଏଭ୍ରିଥିଙ୍ଗ ସବୁକିଛି ହେବାର ଯୋଜନା ଚାଲିଛି। ନାଁ ହେଉଛି ଭିକାରୀ ଆଚାର୍ଯ୍ୟ, ଘର ହେଉଛି ସାଇଲ ବଡ଼ବିଲି। ଠାକୁର ତ ଆଶ୍ଚର୍ଯ୍ୟ ଠାକୁର, ୟାଙ୍କର ନୀଳା ତ ବହୁତ ପ୍ରକାର ନୀଳା। ଇଏ ଠାକୁରଙ୍କ ଟେ ଯଜ୍ଞ ହେବା 70 ମସିହା ଠାରୁ ଏଠି ଯଜ୍ଞ ଆରମ୍ଭ ହେଇଛି। ଯଜ୍ଞ ଆମ ନନା ହରିକା କରୁଥିଲେ, ଯଜ୍ଞ ଚାଲିଥିଲା, ତାପରେ ଏବେ ବି ଯଜ୍ଞ ଚାଲିଛି। ଆଉ କ'ଣ ଯଜ୍ଞ ମାନେ ଠାକୁରଙ୍କ ବାବଦରେ କ'ଣ କହିବେ? ଠାକୁରଙ୍କ ବାବଦରେ ଏଠି ଯେଉଁ ନଛମନ ବାବା ଥିଲେ, ତାଙ୍କ ପୂର୍ବରୁ ବାବା ଥିଲେ, ବହୁତ ବାବା ରହିଛନ୍ତି। 2 ଜଣ ବାବା ଯାଇଛି, 3 ଜଣ ବାବା ଯାଇଛନ୍ତି। ଏଇ ଯେଉଁ ବାବା ଥାନ୍ତି, ଇଏ କୌଣସିର ଆସକ୍ତ ନଥାନ୍ତି। ଠାକୁରଙ୍କ ଶଙ୍କର ପାର୍ବତୀଙ୍କ ଦୟାରୁ ସେମାନେ ହୁକୁମ ଦିଅନ୍ତି। ଏଇ ଘରେ ରହି ଖାଇ ପିଇ ଚାରି କଥା, ଯାହାକୁ ସାପ କାମୁଡ଼ା ଆସେ, ଯା ଟିକେ ମାଆଙ୍କ ପାଖ ଉପାଧ୍ୟା ପଡ଼, ପାଦୁକ ପିଇ, ସେ ଭଲ ହେଇଯିବ। ପିଲାଙ୍କୁ ପିହୁଳା ମାରୁଥିବ, ସେ ପିଲା ନେଳି ପଡ଼ିଯାଇଥିବ, ସେ କ'ଣ କର ଆସିବ, ସେ ବାବା ଟିକେ ବେଲପତ୍ର ଦେବେ, ସେ ପିଲା ପାଟିରେ ଦିଆହବ, ସେ ମା କ୍ଷୀର ଖାଇକି ସେ ପିଲା ଭଲ ହେଇକି ଯାଇଛି। ଏବଂ ଜ୍ୱର ହେଉଛି ନା, ଯା ସେ ଗଡ଼ିଆରେ ଗାଧେଇବୁ, ପଖାଳ ଭାତ ଆଉ ଲଙ୍କା ଇଏ ଲେମ୍ବୁ ଚକଡ଼ିକି ଖାଇଦେବୁ, କମିଯିବ। ଝାଡ଼ା ହେଉଛି ନା, ହଁ ନା ବାଳିଆ ମାଛ ଝୋଳ କରି ଖାଇଦେବୁ, ଯାହା ଭଲ ହେଇଯିବ। ଇଏ ଅଜାମ୍ବର ହୁକୁମ। ମୋ ନାଁ ଶ୍ରଦ୍ଧାନନ୍ଦ ଦାସ, ମୁଁ ଏଇ ସୁଦୁଶାଲ ଗ୍ରାମର ଅଧିବାସୀ। ଆଉ ଆମର ଏଠି ବହୁତ ବର୍ଷ, 1970 ମସିହାରୁ ଯଜ୍ଞ ଚାଲିଅଛି। ଶଙ୍କେଶ୍ୱର ମହାଦେବଙ୍କ ପାଇଁ କହିବା ତ ଆମ ପାଖରେ ବହୁତ କଷ୍ଟସାଧ୍ୟ, ତଥାପି ଆମେ ଆମ ପୂର୍ବପୁରୁଷଠୁ ଯେଉଁ ଶୁଣିଛୁ ସେ ବିଷୟରେ ଆମେ କହିବୁ। ମୋ ଠାରୁ ଚତୁର୍ଥ ପିଢ଼ି ପୂର୍ବ ସାଧୁ ଦାସ ବୋଲି ଜଣେ ଥିଲେ ଆମର ଏଇ ଜାତିରେ, ଆମର ମହାଜନ ବା ତେଲି ବଂଶର। ସେଇ ସମୟରେ ମନ୍ଦିରଟା ହେଇଥିଲା ବୋଲି ଅନୁମାନ କରାଯାଏ। ଆଉ ଏଠି ଯେଉଁ ପଥର ଆସିଥିଲା, ସେ ଜଣେ ରାଜା ଦେଇଥିଲେ। ରାଜା କୌଣସି ପାହାଡ଼ ଦେଇଥିଲେ 2ଟା 3ଟା, ସେଠୁ ପଥରର ନାଁରେ ଆସି ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। 1977 ମସିହାରେ ମନ୍ଦିର ସେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁଣ୍ଡି ମରା ହେଇ ମରା ହେଇନଥିଲା। ଆମ ଗାଁର ଲୋକମାନେ ମିଶି 1977 ମସିହାରେ ମୁଣ୍ଡି ମାରିକି ଆମର ସେ ଯଜ୍ଞ ଆରମ୍ଭ କରିଥିଲେ।